ସମସ୍ତଙ୍କୁ ମିଳିବ ଘର ଦେବେ କେନ୍ଦ୍ରର ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦିଆଯିବ 3 କୋଟି ଘର। 3 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିଲେ ଆଜି ହିଁ କରନ୍ତୁ ଆବେଦନ। ଜାଣନ୍ତୁ କେଉଁଠି କରିବେ ଆଉ କ'ଣ ଦରକାର, କେବେ ପାଇବେ ଘର। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଏକାଉଣ୍ଟକୁ ଦିଆଯିବ ଟଙ୍କା। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ମୋଦି, ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବେ ନାହିଁ ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଇଛନ୍ତି। ତେବେ ଆଗକୁ ଆହୁରି ଅନେକ ଲୋକ ପାଇବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କୁ ମିଳିବ, ଏଥିପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ତେବେ ଆସନ୍ତୁ ସେହି ବିଷୟରେ ଜାଣିବା। 2015 ଜୁନ୍‌ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ତେବେ ଏହି ଯୋଜନା ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ହୋମ୍ ଲୋନ୍ ଦେଇଥାନ୍ତି ଆଉ ଏଥିରେ ସବସିଡ଼ ପ୍ରଦାନ କରିଥାନ୍ତି। ତେବେ ଏହି ଯୋଜନା ଆଧାରରେ ବ୍ୟାଙ୍କଗୁଡ଼ିକୁ ଶସ୍ତାରେ ଋଣ ଦେବାକୁ କୁହାଯାଇଥାଏ। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯାଇଛି। ଯେଉଁମାନଙ୍କୁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ସେମାନେ ଏହି ଯୋଜନାରେ ଲାଭ ଉଠାଇପାରିବେ। ତେବେ ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଆଉ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆଉ ଘର ସେଇମାନଙ୍କୁ ହିଁ ମିଳିବ ଯେଉଁମାନେ ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ନେଇନଥିବେ, ନଚେତ୍ ଆଦୌ ପକ୍କା ଘର ନଥିବ। ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କର ଅଫିସିଆଲ ୱେବସାଇଟ୍ pmawyamis.gov.in ଯିବାକୁ ପଡ଼ିବ। ଆଉ ଅଫଲାଇନ୍ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କୁ ନିକଟତମ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତେବେ ଆବେଦନ କରିବା ସମୟରେ କିଛି ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ, ଯେପରିକି ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସମସ୍ତ ସମ୍ପତ୍ତି ଡକ୍ୟୁମେଣ୍ଟ। ତେବେ ଏସବୁ ନଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କ ରୋଜଗାର 3 ଲକ୍ଷ ଟଙ୍କାରୁ କମ୍ ରହିଛି ତେବେ ଆଜି ହିଁ ଆବେଦନ କରି ଏହାର ଲାଭ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।